এই ଜୀବନକୁ କି ଭରସା କେତେବେଳେ କ'ଣ ଯେ ଘଟି ଯାଇପାରେ କିଏ ଜାଣିଛି। କିଛି ସମୟର ଲୋକ ଆମେ, କିଛି ମୁହୂର୍ତ୍ତ, କିଛି ଦିନର ମଣିଷ ଆମେ। କେବଳ ଅଭିନୟ କରିବାକୁ ଆସିଛୁ। ଅଭିନୟ ସରିଗଲେ ଚାଲିଯିବୁ କିଏ ଜାଣେ କେତେ ଦୂର। ନିଜ ପରିଚୟ ବି ନିଜେ ଭୁଲିଯିବୁ, ନିଜ ସମ୍ପର୍କୀୟ ନିଜେ ଭୁଲିଯିବୁ, କେବଳ ଶୂନ୍ୟରେ ହିଁ ପାଇବୁ। ନମସ୍କାର, ଓଡ଼ିଆନ୍ ବୁକ୍ ଟ୍ୟୁବର୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଖରେ ଆଜି ମୁଁ ଦୀପତ କବିତା ରଖୁଛି। କବିତା ଶୁଣିଲା ପରେ କହିବେ ଆପଣମାନେ କେତେ ଦୂର ସତ, କେତେ ଦୂର ମିଛ। ଚିରନିଦ୍ରା ତାକୁ କୋଳରେ ଧରିବ, ଚିରନିଦ୍ରା ତାକୁ କୋଳରେ ଧରିବ, ନ୍ୟାୟ ଦେବ ତାକୁ ଆଉଁସି। ଭାଇ ଦାଇ ବନ୍ଧୁ ପରିଜନ ଭୁଲିଯାଇ ଚାଲିଯିବ ଯମ ଖାଟିକି। ଯମ ଦୁଆରକୁ କିଏ ବା ଲଙ୍ଘିବ, ଯମ ଦୁଆରକୁ କିଏ ବା ଲଙ୍ଘିବ, ଯମ ଦୁଆର ଗୋଟେ ଘାଟି। ଘାଟି ଚଢ଼ିଗଲେ ଫେରିବା ସମ୍ଭବ ନୁହେଁରେ, ଶ୍ମଶାନ ଜୁଇ ଏକା ସାକ୍ଷୀ। ସତ କଥା ଆଜ୍ଞା, ଏ ଜୀବନକୁ ଭରସା ନାହିଁ, କେତେବେଳେ କ'ଣ ଘଟି ଯାଇପାରେ। ଆଉ ଥରେ ଯମ ପାଖକୁ ଚାଲିଗଲେ, ଯମ ଘାଟିକୁ ଚାଲିଗଲେ ଫେରିବା ସମ୍ଭବ ନୁହେଁ। କେବଳ ନିଆଁ ହିଁ କୋଳ ଦେବ, ନା ମା କୋଳ ଦେବ, ନା ସ୍ତ୍ରୀର କୋଳ ପାଇବେ। ମରିବା ସମୟରେ କେବଳ ନିଆଁ ହିଁ କୋଳ ଦେଇପାରେ। ଜୀବନ ଥିବାବେଳେ ମା କୋଳ ହିଁ ସ୍ୱର୍ଗ ପରି ଲାଗେ, ତାପରେ ପରେ ସ୍ତ୍ରୀ କୋଳ, ଆଉ ନିଜ କୋଳ ସେଇ ଛୁଆମାନଙ୍କ ପାଇଁ, ନିଜ ଶିଶୁମାନଙ୍କ ପାଇଁ, ନିଜ ପୁଅ ଝିଅମାନଙ୍କ ପାଇଁ।